ନମସ୍କାର ଦର୍ଶକ ବନ୍ଧୁ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ସବୁ ରହିଛି। ସେଥିମଧ୍ୟରୁ ଜଟେଶ୍ୱର ଶୈବପୀଠ ଅନ୍ୟତମ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତର ସୟାବାଲି ଗ୍ରାମରେ ଏହା ଅବସ୍ଥିତ। ବଡ଼ବିଲ ମୁଖ୍ୟ ସହରଠାରୁ ପ୍ରାୟ 10 କିଲୋମିଟର ଦୂରରେ ଏହା ରହିଛି। ତେବେ ଆସନ୍ତୁ ଆଜି ବୁଲି ଦେଖିବା ଜଟେଶ୍ୱର ଶୈବପୀଠ ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେବା।